ଦିଲ୍ଲୀରୁ ଫେରିଲେ ଦାୟିତ୍ୱ ନେଲେ। ରାଜ୍ୟ କଂଗ୍ରେସର ନୂଆ ମଙ୍ଗୁଆଳ ଭାବେ ଆଜି କାର୍ଯ୍ୟଭାର ଗ୍ରହଣ କରିଛନ୍ତି ନବନିଯୁକ୍ତ ପିସିସି ସଭାପତି ଶରତ ପଟ୍ଟନାୟକ। ଶରତଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ କଂଗ୍ରେସ ଆୟୋଜନ କରିଥିଲା ଭବ୍ୟ ସମ୍ବର୍ଦ୍ଧନା ସମାବେଶ, ଆଉ ଇଏ ହେଉଛି ତାର ଦୃଶ୍ୟ। ବିମାନବନ୍ଦରରୁ ଶରତଙ୍କୁ ପାସୋଟି ଆଣିବା ପାଇଁ ଏକାଠି ହୋଇଥିଲେ ବିଧାୟକ ନେତା ଓ କର୍ମୀ। ଘଣ୍ଟ ବାଜା ବଜାଇ ଶରତ ପଟ୍ଟନାୟକଙ୍କୁ ସ୍ୱାଗତ କରାଯିବା ସହ ବିଶାଳ ବାଇକ୍ ରାଲି କରି କଂଗ୍ରେସ ଭବନକୁ ଅଣାଯାଇଥିଲା। ତେବେ ନୂଆ ସଭାପତିଙ୍କୁ ସ୍ୱାଗତ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ କର୍ମୀ ଆସିଥିବା ଦେଖିବାକୁ ମିଳିଥିଲା। ଯେତେବେଳେ ଜନସାଧାରଣ ବିଚାର କଲେ ଯେ ନାହିଁ କଂଗ୍ରେସଟା ଉପରକୁ ଆସିବ, କଂଗ୍ରେସ ଉଠିବ ଏବଂ ଆଗାମୀ ଦିନରେ କଂଗ୍ରେସ ପ୍ରତି ଆମେ ଦେବା, 22 ବର୍ଷ ଏଇ ଯେଉଁ ଅତ୍ୟାଚାରୀ ସରକାର, ଅମଳାତନ୍ତ୍ର ସରକାର ରହିଛି, ଏହାକୁ ବରଖାସ୍ତ କରାଯିବ ବୋଲି ଯେତେବେଳେ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, ତାର ପ୍ରତିଫଳନରେ ଆଜି ହଜାର ହଜାର ଲୋକ ବିଭିନ୍ନ ଜିଲ୍ଲାରୁ ଆସି ଏଠି ପହଞ୍ଚିଛନ୍ତି। ନୂଆ କଂଗ୍ରେସ କର୍ମୀଙ୍କ ଭିତରେ ଉଦ୍ଦୀପନା ବହୁତ ଭଲ ରହିଛି। ସମସ୍ତଙ୍କୁ ନେଇକିରି ମୁଁ କେମିତି ଆଗକୁ ଯିବି, ସମସ୍ତ କର୍ମୀ, ସମସ୍ତ ବୟୋଜ୍ୟେଷ୍ଠ ନେତୃବୃନ୍ଦ, ସମସ୍ତଙ୍କୁ ନେଇକିରି ଆମେ ଆଗରେ କେମିତି ବଢ଼ିବୁ ଏବଂ 2024 ନିର୍ବାଚନରେ କେମିତି ଆମେ ସରକାର ଗଠନ କରିବୁ ଏବଂ ଜନସାଧାରଣଙ୍କର ସେବା କରିପାରିବୁ, ସେଥିପାଇଁ ଆମେ ଚିନ୍ତା କରୁଛୁ। ମୋର ଆଶା ଅଛି କି ସବୁ ନେତା, ସବୁ କର୍ମୀ ଆମେ ସବୁ ଏକଜୁଟ ହେଇକିନା 2024 ଫୋକସ୍ ପାଇଁ ଆମେ ଲଢ଼ିବୁ, ପୁଣି ଯେଉଁଥିରେ ଆମେ ପୁଣି ଥର ସରକାର ଆସୁ ସେ ବି ଉଦ୍ୟମ କରିବୁ। ଲୋକର ଯେଉଁ ଉତ୍ସାହ, ଗୋଟେ ଚେଞ୍ଜ ଚାହୁଁଥିଲେ, ତାଙ୍କେ ଗୋଟେ ପରିବର୍ତ୍ତନ ଚାହୁଁଥିଲେ, ଯେଉଁଟା ହେଇଛି। ଗୋଟେ ଷ୍ଟ୍ରଙ୍ଗ ଲିଡର ଅଛନ୍ତି, ତାଙ୍କେ ବହୁତ ହାର୍ଡୱାର୍କିଂ ବି। କଂଗ୍ରେସର ବଡ଼ ସମାବେଶ ଭିତରେ ଶରତଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦଳର ପୂର୍ବତନ ପିସିସି ସଭାପତି, ବିଧାୟକ ଓ ତୁଙ୍ଗ ନେତା ମଧ୍ୟ ଶରତଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏକାଠି ହୋଇଥିଲେ। ହେଲେ ସଭାକୁ ଆସିନଥିଲେ 3 ବିଧାୟକ, ନରସିଂହ ମିଶ୍ର, ରମେଶ ଜେନା ଓ ମହମ୍ମଦ ମୁକିମ। କିଛିଦିନ ପୂର୍ବରୁ ହୋଇଥିବା ରାଜ୍ୟ କଂଗ୍ରେସର ନବସଂକଳ୍ପ ଶିବିରରେ ମଧ୍ୟ ମୁକିମ ଓ ରମେଶଙ୍କୁ ଦେଖିବାକୁ ମିଳିନଥିଲା। ହେଲେ ଏନେଇ ପ୍ରଶ୍ନ ହେବାରୁ କଥାକୁ ହାଲୁକା ଭାବେ ନେଇଥିଲେ ଶରତ। କାହିଁ ସେ ନେଗେଟିଭ୍ କଥାକୁ ଯାଉଛନ୍ତି? କାହାର ଦେହ ସ୍ୱାସ୍ଥ୍ୟ ଥିବ, ଖରାପ ଥିବ, କିଏ କ'ଣ ଥିବ, ପର୍ସନାଲ କଥା। ଯେମିତି ଆଜି ଭାଲୁ ବାବୁ ଆପଣମାନଙ୍କୁ କହିଲେ, ଇଟ୍ ଇଜ୍ ଏ ଗୁଡ୍ ଡେ, ସ୍ପେଶିଆଲ ଡେ, ହ୍ୱାଟ ୟୁ ଆର୍ ଡୁଇଙ୍ଗ ୟୁ ପ୍ଲିଜ୍ ଥିଙ୍କ। ବାରମ୍ବାର ବିଶୃଙ୍ଖଳା ଯୋଗୁଁ ବଦନାମ ହେଉଥିବା କଂଗ୍ରେସରେ ଆଜି ପୁଣି ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠିଛି। ବିଜେଡିର ପଦପଦବୀରେ ଥାଇ କିଛି ନେତା କଂଗ୍ରେସ ଭବନର ସଭାରେ ଆଗଧାଡ଼ିରେ ବସିବାକୁ ନେଇ କଟାକ୍ଷ କରିଛନ୍ତି ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ। ଦଳକୁ ଶୃଙ୍ଖଳିତ ରଖିବା, ସମସ୍ତ ବିଧାୟକ ଓ ନେତାଙ୍କୁ ଏକାଠି ନେଇ ଚାଲିବା ଓ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ଭଳି ଅନେକ ଚ୍ୟାଲେଞ୍ଜ ରହିଛି ଶରତଙ୍କ ସମ୍ମୁଖରେ। ତେବେ ପ୍ରସାଦଙ୍କ ମୁଁ ନୁହେଁ ଆମେ ଫର୍ମୁଲା ଫେଲ୍ ମାରିବା ପରେ ଏବେ ନଜର ଶରତଙ୍କ ଏକ ହେବାର ଆହ୍ୱାନ କେତେ କାମ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରାଣାଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।